ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶପଥ ଗ୍ରହଣ ପୂର୍ବରୁ ଆଖି ମୁଜିଲେ ମୋହନ ମାଝୀଙ୍କ ସୁରକ୍ଷାକର୍ମୀ। ଯେଉଁ ସୁରକ୍ଷାକର୍ମୀ ସବୁବେଳେ ମୋହନ ମାଝୀଙ୍କ ଛାଇ ହୋଇ ସୁରକ୍ଷା ଯୋଗାଉଥିଲେ, ଆଜି ଭଳି ଏତେ ବଡ଼ ଦିନରେ ସେ କିନ୍ତୁ ପାଖରେ ନାହାନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ପାଇଁ ନାଁ ଘୋଷଣା, ଆଉ ଗୋଟିଏ ପଟେ ନିଜ ସୁରକ୍ଷାକର୍ମୀଙ୍କ ମୃତ୍ୟୁ। ବାସ୍ ଏଭଳି ସମୟରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଡେଲ୍ଟା ଛକ ବ୍ରହ୍ମକୁମାରୀ ଆଶ୍ରମ ସମ୍ମୁଖରେ ଦୁଇ କାର୍ ମଝିରେ ଏକ ବାଇକ୍ ଚାପି ହୋଇଯିବା କାରଣରୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ଚନ୍ଦନ ମହାପାତ୍ରଙ୍କ ମୃତ୍ୟୁ ହୋଇଛି। ସେ ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ ଅଟନ୍ତି। ତେବେ ଅନ୍ୟ ଜଣେ ବାଇକ୍ ଚାଳକ ଓ ଦୁଇ କାର୍ରେ ଥିବା ଚାରିରୁ ଉର୍ଦ୍ଧ୍ୱ ଲୋକେ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଦୁର୍ଘଟଣାଗ୍ରସ୍ତ ଚାରି ଗାଡ଼ିକୁ ପୋଲିସ ଜବତ କରିଛି। ତେବେ କାର୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଏନେଇ ମୃତକଙ୍କ ବଡ଼ ଭାଇ ରାଜକୁମାର ମହାପାତ୍ର ନୟାପଲ୍ଲୀ ଥାନାରେ ଏତଲା ଦେଇଛନ୍ତି। ତେବେ ଚନ୍ଦନ ତାଙ୍କ ବାଇକ୍ ଯୋଗେ ଗୋପବନ୍ଧୁ ଛକରୁ ଜଳେଶ୍ୱର ମନ୍ଦିର ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଚନ୍ଦନ ଏକ କାର୍କୁ ଓଭରଟେକ୍ କରିବା ବେଳେ ସାମ୍ନାରୁ ଆଉ ଏକ କାର୍ ଓ ବାଇକ୍ ଆସୁଥିଲା। ଏହି ସମୟରେ ଦୁଇଟି କାର୍ ମଝିରେ ଚନ୍ଦନଙ୍କ ବାଇକ୍ ପଶିଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। ଯେଉଁ ସୁରକ୍ଷାକର୍ମୀ ମୋହନ ମାଝୀଙ୍କୁ ପ୍ରତି କ୍ଷେତ୍ରରେ ସୁରକ୍ଷା ଯୋଗାଉଥିଲେ, ଆଜି ଭଳି ବଡ଼ ଦିନରେ ମୋହନ ମାଝୀଙ୍କ ପାଖରେ ନାହାନ୍ତି ଚନ୍ଦନ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।